ପଡୁଛି ବୋଲେ ସଖିଲ ସଖି ଆମ କାମ ଆମକୁ ଭୁଲିନି ସଖି କହିନେଲ ସଖିଲୁ କାନା ରେ ଆମ କାମ ଭୁଲି ନାହିଁ ରେ ଭୁଲି ନାହିଁ ରେ ତ ପରିବାର କୋଳା ହଳ ପରିବାର କୋଳା ହଳ ଧୁଳି ରେ ମୁଁ କକଲାଟି ହଇ କରତେ ସତଳ ହଇ କରତେ ମାଲାଜି ସମସ୍ତେ ଜାଗ୍ରତ ହେଇଗଲେ ଆଚ୍ଛା। ସଳକ ମାତ୍ରକେ ଆଜି ନାମଟା ଶୁଣିବା କ୍ଷଣି ଆନନ୍ଦ କହିଲେ ବାପା ନ ସରେ ରାଧାରାଣୀ ଲୋ ସଖିଲୁ ତୁ ରେଡି ହେଲୁ ନା ମୁଁ ପୁରା ରେଡି ହେଇଛି ହେଇଛୁ ତ ହଉ ଇଏ ଲେଡି ହେଇଛି ଲେଡି କଣ ନେଇଛୁ କଣ ଧରିଛି ଆଲୋ ସଖୀ ମାନେ କୃଷ୍ଣ ପାଇଁ ଦେଖିବ କେତେ ସୁନ୍ଦର ପୁରା ଗଜା ଧରିଛି ଆରେ କଷି କାକୁଡି ଧରିଛି ଛେନା ଧରିଛି ଲହୁଣୀ ମଧ୍ୟ ଧରିଛି ସେ ବହୁତ ଭଲ ଆଟା ତୁମେ ସବୁ କଣ ଧରିଛ ଏମାନେ ସବୁ ଧରିଛନ୍ତି ଇଏ ଧରିଛନ୍ତି ଜାଣିଛୁ କଣ ତୁ ଜାଣିପାରୁନୁ ଘୋଡା ତରଭୁଜ ଘୋଡା କ୍ଷୀର ତ ତରଭୁଜଟା ଖାଇବା ଭଲ କୁକୁର କ୍ଷୀର ଧରିଛି ଇଏ କଣ ଧରିଛି ଜାଣିଛୁ ଇଏ ଘୋଡା କ୍ଷୀର ବୁଝି ପାରୁନୁ ଯତ୍ନ ଖାଇବ ବୋଲି ଅନେକ ଦିନ ଯତ୍ନ ଘୋଡେଇକି ରଖିଛି ମୁଁ ଭାବିଥିଲି ସେ ଘୋଡାର ସେ ସଖୀ ଚାଲ ଆଲୋ ସଖୀ ମାନେ ଆଜି ଆନନ୍ଦ କହିଲେ ବାପା ନ ସରେ ଲକ୍ଷେ ଗୋପାଳନ ଜାଗ୍ରତ ହେଇ ଏମିତି ଗଲେ ଆମେ ଶୀଘ୍ର ଯାଇପାରିବାନି ନା ଭୂପତିରକୁ ଯିବା ପାଇଁ ହେଲେ ରାସ୍ତା ଗୋଟେ ଟେମ୍ପୁ ମଗେଇବା ସଖିଲ ଆଉ କେତେ ରାସ୍ତା ବା ଆରେ ଅଳ୍ପ ବାଟ ଗଲେ ସେ ଛକର ଗୋଟେ ଟେମ୍ପୁ ମଗେଇବା ଟେମ୍ପୁରେ ଯିବା ସେଇଟା ତିନି ଚକିଆ କହୁନ ଅଟ ଅଟ ସେଇଟା ଅଟୋଟା ଜଙ୍ଗଲ ରାସ୍ତା ଆଉ ସେ ଅଟୋ ଗାଡି ଯିବନି ଆଉ ଆମେ ଚାଲିକି ଯିବା ହଉ ତାହେଲେ ସଖୀ ମାନେ ଏମିତି ନୁହଁ ପୁରା ଧାଡି ଲମ୍ବ ଟିକେ ପାଦକୁ ଟାଉ ଟାଉ କରି ପକା ବିଳମ୍ବ କର ଏ ଟାଉ ଟାଉ ପାଦ ପକାଲୋ ବଡ ହେରା ତ ମନ ହାରିଲୋ ବଡ ହେରା ତ ମନ ବୁଆ କଟ ହାଏ ମନ ବୁଆ କଟ ନା ସଖୀ କହିଲେ ଅନ୍ଧାରିଆ ରାସ୍ତା ବାପା ହେଇଛି ମା ଯଶୋଦା ଠାକୁରଙ୍କର ନିର୍ଦ୍ଦେଶ ଯାହା ମୁଁ ସେ ପାଳନ କରିବାକୁ ମୋର କର୍ତ୍ତବ୍ୟ ଦେଖିଲା ପରେ ପ୍ରାଣଟା ଉଡ଼ିଗଲେ ବି ଦୁଃଖ ନାହିଁ ରେ ବାବୁ ମୁଁ ଭିତରକୁ ଯିବା ପାଇଁ ଚାହୁଁନି ରେ ବାବୁ ନା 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 ଧନ ନ ଚାହେ ଯିବାକୁ କେଡ଼େ ଶୋଭା ପାଉଛନ୍ତି ଆଜି ଠାକୁରେ ଆପଣ ଏଇପଟୁ ଯାଉନ୍ତୁ ବୁଲିକି ସେପଟୁ ଗୋଟେ ଫାଟକ ଅଛି ଆଜ୍ଞା
বিচাର କରିବେ ମୋ ମା ମାନେ বিচাର କରିବେ ପାରନ୍ତି ଯୋଗୀ ସଂକର୍ତ୍ତା ମଣ୍ଡଳୀ ଆମରି କରିବେ ନାରୀ ମା ଯଶୋଦା ଲୋ ମା ପୁଅ ପାଇଁ ଆଜି ପାଗଳି ଦିନରେ ଉପକଟ ପୁଣି ଛୁଟି ଆସିଛି ଦ୍ୱାରିକାକୁ ଆପଣମାନେ ବିଚାର କରନ୍ତୁ ଲୋ ମା ଆମରି ପୁଅଟା ଯଦି ଆଜ୍ଞା ଜାଗ୍ରତ ହେଇଗଲେ ପ୍ରଭୁଙ୍କର ବାଲ୍ୟ ରୂପ ଦେଖିବା ପାଇଁ ଆଜି ଆନନ୍ଦ ଭୋଗ କରୁଛୁ ଦେବରାଜ ଇନ୍ଦ୍ର ଆଜ୍ଞା ପ୍ରଭୁଙ୍କର ବେଶକୁ ଦେଖିବା ପାଇଁ ଯୋଉ ଚିନ୍ତା କରିଥିଲେ ବାଲ୍ୟ ରୂପ ଦେଖିନି ବୋଲି ଯୋଉ ଇନ୍ଦ୍ର ରାଜାଙ୍କର ମନରେ ଆଜି ଦୁଃଖ ଥିଲା ବର୍ତ୍ତମାନ ଆଜ୍ଞା ଡାକିଦେଲେ କହିଲେ ଧନ ଦେବରାଜ ଇନ୍ଦ୍ରଙ୍କର ମନକୁ ଆଜି ମୁଗ୍ଧ କରିବା ପାଇଁ ତାଙ୍କର ମନ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଆଜି ଡାକିଦେଲେ ଆଜ୍ଞା ଉଦ୍ଧବ କହିଲେ ସମସ୍ତ ସୁଖାଇଚା ଉଚ୍ଚାରଣ କରୁଛନ୍ତି ବେଦ ପାଠ ଚାଲିଥିଲା ଯଦି ଆପଣମାନେ ଆଜି ଅବଧି ଶେଷ ହବାକୁ ଗଲାଣି ପାଞ୍ଚ ସମୟ ବାପା ହେଇଯାଇଛି ଠିକ ଏଇ ସମୟରେ ଆଜ୍ଞା ହେଲା କଣ ଏମିତି କଣ ଫାଟକ ମଧ୍ୟରେ ଏମିତି କଣ ପାଟିତୁଣ୍ଡ ହୋଳା ଆସିଛନ୍ତି ଗୋପାପୁରର ଲକ୍ଷ୍ୟ ଗୋପାଙ୍ଗନା ତାଙ୍କୁ ବସେଇଛି ସିଆଡେ ଇଏ ଦେଖୁନାହାନ୍ତି ମା ଯଶୋଦା ଆସିଛନ୍ତି ସେ କୃଷ୍ଣକୁ କଣ ଖୋଇବା ପାଇଁ ଆସିଛନ୍ତି ସଦଲବଣୀ ଟିକେ ଧରିଛନ୍ତି ଇଏ ଜମା ବୁଝୁନାହାନ୍ତି ମା ଦେବକୀ ମା ଦେବକୀ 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 କଣ କଣ କହିଲେ?